ଗାଁ ପାଖରେ ଥିବା ଗୋଟିଏ ଦେଶୀ ମଦ ଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବୁଧବାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ନୋଳିଆ ନୂଆଗାଁ ଓ ବଡ଼ ନୋଳିଆ ନୂଆଗାଁ ଗ୍ରାମବାସୀ ଦାବି କରିଛନ୍ତି। ଏ ମର୍ମରେ ଅଗସ୍ତି ନୂଆଗାଁ ପଞ୍ଚାୟତର ସରପଞ୍ଚ ପି ସୀମାଦ୍ରି ଓ ସାନ ନୋଳିଆ ନୂଆଗାଁ ସଭାପତି ଏ ବାଲରାଜୁ ଏବଂ ଗ୍ରାମବାସୀମାନେ ଆଜି ପୁଣି ଥରେ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି ଓ ଗଞ୍ଜାମ ଅବକାରୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ସଂକ୍ରାନ୍ତରେ ଗତ ମେ 26 ତାରିଖରେ ଦୁଇ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲେ ସୁଦ୍ଧା ଏ ଦିଗରେ ପ୍ରଶାସନ କିମ୍ବା ଅବକାରୀ ବିଭାଗ ପକ୍ଷରୁ କର୍ଣ୍ଣପାତ କରାଯାଉ ନାହିଁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଦୁଇ ଗ୍ରାମର ମହିଳା ଓ ପୁରୁଷ ସମୂହ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଦୁଇ ଅଭିଯୋଗ ହେଉଛି। ଗାଁରେ ଥିବା ମଦ ଭାଟିରୁ ନିର୍ଗତ ପୋଚ ପାଣିର ଦୁର୍ଗନ୍ଧ ହେଉଛି, ଯଦ୍ୱାରା ଗାଁରେ ଅଧିକାଂଶ ଲୋକ ଏବଂ ଗାଈ ଗୋରୁ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ନିର୍ଗତ ପୋଚ ପାଣି ନିଷ୍କାସନ ଦ୍ୱାରା ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ମୁଁ ନଳିଆ ଗାଁ ଭଦ୍ରଲୋକ, ବୁଝିଲେ? ଭଦ୍ରଲୋକ ହିସାବରେ କହିବାକୁ ଚାହୁଁଛୁ, ଆମ ଗାଁରେ ମଦ ଯେଉଁ ଭାଟି ଅଛି, ସେ ବେଆଇନ ଭାବରେ ବିଷାକ୍ତ ମଦ ରୋଷେଇ କରୁଛି। ବିଷାକ୍ତ ମଦ ରୋଷେଇ କରିବା ଦ୍ୱାରା ଗାଁରେ ବିଭିନ୍ନ ପ୍ରକାର ରୋଗ ଆସୁଛି। ଆଉ ଆମେ ଚାହୁଁଛୁ ଯେ ମଦ କେମିତି ଆମ ଗାଁର ସେ ଭାଟି ବନ୍ଦ ହଉ। ଆଉ ସେ ଯେଉଁ ପୋଚ ପାଣି ପିଇକି ଗାଈ ଗୋରୁ ଆଉ ସେଇଠିର ଥିବା ବିଲ ବାଡ଼ି ସବୁ କିଛି ନଷ୍ଟ ହେଉଛି। ତେଣୁକରି ସେଇଠିରୁ ମଦ ଭାଟି ହଟିବା ପାଇଁ ଆମେ ଜିଲ୍ଲାପାଳ ଆଉ ଏବଂ ସୁପରିଟେଣ୍ଡେଣ୍ଟକୁ ସ୍ମାରକପତ୍ର ଦେବାକୁ ଆସିଛୁ ଆମେ। ମଦ ବ୍ୟବସାୟ ଆମ ଗାଁରେ ଟୋଟାଲ ବନ୍ଦ କରିବାକୁ ଚାହୁଁଛୁ। କ'ଣ ପାଇଁ, କ'ଣ ପାଇଁ ବୋଲେ ଟିକେ ଅସୁବିଧା, ଆମକୁ ବଡ଼ ପରିବାରରେ ଟିକେ ଅସୁବିଧା ହେଉଛନ୍ତି। ଦେଖ, ଡାଇରେକ୍ଟ ତାର ଭାଟିଟା ବନ୍ଦ କରିଦେବେ ତ ଆଉ କ'ଣ? ଭାଟିଟା ବନ୍ଦ ହେବା ଆମେ ଗଭର୍ଣ୍ଣମେଣ୍ଟକୁ ଆଣିବୁ। ଆମ ଗାଁରେ ତାର ମଦଟା ଚାଲିବାକୁ ହେବନି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।